ବାପା ତମକୁ ସେ 3 ଲକ୍ଷ ଟଙ୍କା ପାଇଁ କିଛି ବି ଚିନ୍ତା କରିବା ଦରକାର ନାହିଁ। ମୋ ଭୁଲ ପାଇଁ ମୁଁ କିଛି ନା କିଛି ବ୍ୟବସ୍ଥା କରିଦେବି। ବହୁତ ଦୟା କଲୁ ଆମ ଉପରେ, ଦରକାର ନାହିଁ ତୋର ଏ ସମବେଦନା। ତୁ ଖାଲି ତୋ ପରିବାର କଥା ଭାବ, ଆମକୁ ଆମ ବାଟରେ ଛାଡ଼ି ଦେ। ଆଜି ସନ୍ଧ୍ୟା 7:30 ରେ ଏବେ କେବଳ ସିଦ୍ଧାର୍ଥ।